ମା ତିନି ବର୍ଷ ଥରେ ଆସୁଛନ୍ତି, ବେଶି ଗହଳି ଚଳି ରହିଦି ଆନନ୍ଦରେ ହବାର, କିନ୍ତୁ କରୋନା ପାଇଁ ଦିଦି ଏଥର ଟିକେ ଅସୁବିଧା, ଲୋକ ବାକ କିଏ ଦର୍ଶନ ପାଇଁ ଆସିପାରିଲେନି। ମା ଆସୁଛନ୍ତି ଆଉ ମୁଁ ଖୁସି ଦଉଛନ୍ତି, ଆଉ ଖୁସିରେ ଆମେ ମାଙ୍କୁ ଦର୍ଶନ କରୁଛୁ। ଆଉ ଏ କରୋନା ଲାଗି ଟିକେ ଅସୁବିଧା ଯୋଗୁଁ ବେଶୀ କିଛି ଲୋକ ଆସିପାରୁନାହାନ୍ତି, ଆଉ ମାଙ୍କ ଦୟା ହେଲା ଆମେ ଆସି ଭଲରେ ଦର୍ଶନ କଲୁ।